ପାର୍ବଣରେ ମା ଦୁର୍ଗାଙ୍କ ଆଗମନକୁ ନେଇ ଚାରିଆଡ଼େ ଉତ୍ସବର ମାହୋଲ। ଆଉ ଏହି ଉତ୍ସବରେ କିନ୍ନରମାନେ ମଧ୍ୟ ନିଜକୁ ସାମିଲ କରିଛନ୍ତି। ନବରାତ୍ରୀ ପୂଜା ଆୟୋଜନ କରି ନିଷ୍ଠାର ସହ ବ୍ରତ ରଖି କିନ୍ନରମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। 16 ତାରିଖରୁ କିନ୍ନରମାନେ ନବରାତ୍ରୀ ପୂଜା ଆରମ୍ଭ କରିଛନ୍ତି। ବିନ୍ଦୁସାଗରରୁ କଳସରେ ପାଣି ଆଣି ପଳାଶପଲ୍ଲୀସ୍ଥିତ କିନ୍ନର ମୀରା ପରିଡ଼ାଙ୍କ ଘରେ ଘଟ ସ୍ଥାପନ କରି ନିଷ୍ଠାର ସହ ମା ନବଦୁର୍ଗାଙ୍କ ଆରାଧନା କରୁଛନ୍ତି। ପ୍ରତିଦିନ ରୀତିନୀତି ଅନୁଯାୟୀ ପୂଜାପାଠ କରାଯାଉଛି। ପବିତ୍ର ନବରାତ୍ର ଦିବସର ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀଙ୍କ ଦିବସ ଆଜି। ମୁଁ ସାରା ଦେଶବାସୀଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଇବି। ତତ୍ ସହିତ ଶାରଦୀୟ ଶୁଭେଚ୍ଛା ସହ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି କି ଜଗତର କଲ୍ୟାଣ ହେଉ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଉତ୍ତରତର ଉନ୍ନତି ହେଉ। ମୁଁ ନିହାତି ରୂପରେ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା, ଆମ କିନ୍ନର ଆଖଡ଼ା ପାଇଁ ବହୁତ ବଡ଼ କଥା କି ଆମକୁ ସୁଯୋଗ ମିଳେ ମାଆଙ୍କର ପୂଜା କରିବା ପାଇଁ। ଏ ବର୍ଷ 9 ଦିନ ଯାକ ଆମେ ସମାଜରେ ଅବହେଳିତ ବିଭିନ୍ନ ଗୋଷ୍ଠୀର ଲୋକମାନଙ୍କୁ ପୂଜା କରିବୁ ଏବଂ ସମାଜରେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ କି ପୃଥିବୀ ପୃଷ୍ଠରେ ସମସ୍ତଙ୍କର ସମାନ ଅଧିକାର ଅଛି ମର୍ଯ୍ୟାଦାପୂର୍ଣ୍ଣ ଜୀବନ ବଞ୍ଚିବାରେ। 15 ବର୍ଷ ଧରି କିନ୍ନରମାନେ ଏହି ପୂଜାକୁ ନିଆରା ଢଙ୍ଗରେ ପାଳନ କରିଆସୁଛନ୍ତି। ଚଳିତ ବର୍ଷ 6.5 ଫୁଟର ମୂର୍ତ୍ତି ଆଣି ଆରାଧନା କରୁଛନ୍ତି କିନ୍ନର ସଂଘ। 9 ଦିନ ପର୍ଯ୍ୟନ୍ତ ସକାଳ ପୂଜା ଏବଂ ସନ୍ଧ୍ୟା ଆଳତୀ କରାଯିବ। ପ୍ରତିଦିନ ସକାଳୁ ମାଆଙ୍କ ମଙ୍ଗଳ ଆଳତୀ କରାଯାଉଥିବା ବେଳେ ବାଳଭୋଗ ସମେତ ଅନ୍ନ, ଡାଲମା, ଖିଚୁଡ଼ି, ଭୋଗ ଲାଗି କରାଯାଉଛି। ଚଳିତ ବର୍ଷ କିନ୍ନରମାନଙ୍କ ନବରାତ୍ରୀ ପୂଜାର ଆକର୍ଷଣ ହେଉଛି ଭାଗବତ ପାଠ। ନବମ ଶ୍ରୀଧାତ୍ରୀ ନବଦୁର୍ଗା ପ୍ରକୃତିତା ମା, ଆଜି ନବଦୁର୍ଗାର ଦ୍ୱିତୀୟ ଦିବସ। ଏହି ଦ୍ୱିତୀୟ ଦିବସରେ ବ୍ରହ୍ମଚାରିଣୀ ରୂପରେ ଆଜି ପୂଜା ହେବେ ମା। ମାଆଙ୍କର ମହାସ୍ନାନ ଏବଂ ଷୋଡ଼ଶୋପଚାର ପୂଜା, ସପ୍ତସରୀ ଚଣ୍ଡୀପାଠ, ସୂର୍ଯ୍ୟ ପୂଜା, ଗୋପୂଜା ଆଜି ସବୁ ଆଜିର ବ୍ୟବସ୍ଥା ଅଛି। ଏ ଯେଉଁ ସାରା ମନୁଷ୍ୟ ଜଗତର ଯେଉଁମାନେ ସମସ୍ତେ ଅଛନ୍ତି ଆମ ଭାରତବର୍ଷରେ, ସେମାନଙ୍କର ପାଇଁ ଏମାନେ କିନ୍ନର ସମ୍ପ୍ରଦାୟ ଯେଉଁମାନେ ଅଛନ୍ତି ଆମର ରୁଦ୍ରାଭିଷେକରେ ବା ଚଣ୍ଡୀରେ ସବୁ କିନ୍ନର ଅଛନ୍ତି। କିନ୍ନର ଆମ ଉଚ୍ଚାରଣ ଅଛି, କିନ୍ନର ଅର୍ଥ ସବୁ ଯେମିତି ମାନେ ଶିବ ଏବଂ ନାରାୟଣ, ସେ ହେଉଛି ଅର୍ଦ୍ଧଲିଙ୍ଗେଶ୍ୱର। ଅର୍ଦ୍ଧଲିଙ୍ଗେଶ୍ୱରରେ ସେ ହେଉଛି ଭଗବାନଙ୍କର ସଦୃଶ୍ୟ, ସେମାନେ ଆଶୀର୍ବାଦ କଲେ ଜଗତ କଲ୍ୟାଣ ହୁଏ। ସେ ଜଗତ କଲ୍ୟାଣ ପାଇଁ ଏବଂ ଏଇ କିନ୍ନର ସମ୍ପ୍ରଦାୟଙ୍କର ସମୟରେ ତାଙ୍କ ଚିନ୍ତାଧାରା ଚାଲିଥାଏ। କିନ୍ନର ହେଉଛନ୍ତି ଆଦିଶକ୍ତିର ଆଧାର। ବିଶ୍ୱ କଲ୍ୟାଣ ପାଇଁ ଜଗଜ୍ଜନନୀ ମା ଦୁର୍ଗାଙ୍କୁ 9 ଦିନ ଧରି ଅତି ଉତ୍ସାହର ସହ ନବରାତ୍ରୀ ପୂଜା କରୁଛନ୍ତି କିନ୍ନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।